ଗତ 13 ତାରିଖ ଦିନ ରାତିରେ କିଛି ଅଜଣା ଦୁର୍ବୃତ୍ତ ଆମର ସେଇଟା ଭାରତ ଗ୍ୟାସ୍ ସିଲିଣ୍ଡର ସାଉନ୍ତରାପୁର ପାଖରେ ଗୋଟେ ଗ୍ୟାସ୍ ଭାରତ ଗ୍ୟାସ୍ ସିଲିଣ୍ଡର ଗୋଟେ ଗୋଦାମ ଅଛି, ସେ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ମାନେ ଚୋରି କରୁଥିବାର ଗୋଟେ ଇନଫର୍ମେସନ୍ଟେ ଆସିଥିଲା। ତାରି ବେସିସ୍ରେ ଆମ ପୋଲିସ ଏଠି ଇଣ୍ଟରଭେନ୍ କରିଥିଲା ଲୋକାଲ ଲୋକଙ୍କ ହେଲ୍ପ ମଧ୍ୟରେ, ଆଉ ସେଠି ଗୋଟେ ଗାଡ଼ି ସହ କିଛି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଥିଲା। ସେଥିରୁ ଯେଉଁମାନେ ଇନଭଲ୍ଭ ଥିଲେ, ଆକ୍ୟୁଜ୍ ମାନେ ଫେରାର ଥିଲେ। ସବସିକ୍ୱେଣ୍ଟଲି ଆମର ପୁଇନ୍ତଳ ଆଇଆଇସି ଆଉ ସଦର ଆଇଆଇସି ଗୋଟେ ଟିମ୍ଟେ କରାହୋଇଥିଲା। ସେଇ ଟିମ୍ ଆମର ରେଡ୍ ବିଭିନ୍ନ ଜାଗାରେ ରେଡ୍ କରିକିରି 4 ଜଣ ଆକ୍ୟୁଜ୍କୁ ଧରିଥିଲେ। ଧରିକିରି ତାଙ୍କ ପାଖରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ୟା ପୂର୍ବରୁ ଆଉ ତାର କିଛି ଦିନ ପୂର୍ବରୁ ଆମର ସଦର ଥାନା ଏରିଆର ମଧ୍ୟ ଗୋଟେ ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଚୋରି ହୋଇଥିଲା। ଜାଙ୍କରପାଲି ପାଖରେ ଗୋଟେ ଗ୍ୟାସ୍ ଗୋଦାମ ଅଛି, ସେଇ ଭାରତ ଗ୍ୟାସ୍ ସିଲିଣ୍ଡର, ସେଥିରୁ ମଧ୍ୟ କିଛି ଗ୍ୟାସ୍ ସିଲିଣ୍ଡର ଭାରତ ଗ୍ୟାସ୍ର ସିଲିଣ୍ଡର ମାନେ ଚୋରି ହୋଇଥିଲା। ତ ଦୁଇଟାଙ୍କ କେସ୍ରେ ଯେତେ ଆକ୍ୟୁଜ୍ ଯେଉଁମାନେ ଥିଲେ ସେମାନେ ଇନଭଲ୍ଭମେଣ୍ଟ ଆସିଲା, ଆଉ ସେଥିରେ ଆମେ 4 ଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ। ପ୍ରେମଜିତ ପୁରୋହିତ, ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, କ୍ଷମା ସାଗର ଭୁଏ, ନୁନୁ ନନ୍ଦ, 4 ଜଣ ଆରେଷ୍ଟ ହୋଇଛନ୍ତି। ଏଥିରେ ଗୋଟେ ଟାଟା ଏସି 4-ହ୍ୱିଲର ଗାଡ଼ି ଜବତ ହୋଇଛି, ଯେଉଁଥିରେ କି 51 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର ଲୋଡ୍ ଥିଲା। ଆଉ ତାପରେ ସବସିକ୍ୱେଣ୍ଟଲି ରେଡ୍ ହେଇକିରି 13 ଭାରତ ଗ୍ୟାସ୍ ସିଲିଣ୍ଡର ଯେଉଁଟାକି ଆମର ସଦର ଥାନା ଜାଙ୍କରପାଲି ପାଖରୁ ଚୋରି ହୋଇଥିଲା ସେଗୁଡ଼ା ମଧ୍ୟ ଜବତ ହୋଇଛି। ଆଉ 69 ନମ୍ବର ହେବ, ୟା ପୂର୍ବରୁ 2 କେସ୍ ମଧ୍ୟ ରେଜିଷ୍ଟର୍ଡ ହୋଇଥିଲା ପୁରୁଣା କେସ୍, ସେଗୁଡ଼ାକରେ ମଧ୍ୟ ଏମାନଙ୍କର ଇନଭଲ୍ଭମେଣ୍ଟ ବର୍ତ୍ତମାନ ଏଷ୍ଟାବ୍ଲିଶ୍ ହୋଇଛି। ସେଥିରେ ଆମେ 69 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର, ଯେଉଁଥିରେ କି 24 ଏମ୍ଟି ଅଛି, ଆଉ 45 ନମ୍ବର ସହ ଫିଲ୍ ଗ୍ୟାସ୍ ସିଲିଣ୍ଡର ତାଙ୍କଠାରୁ ଜବତ କରାହୋଇଛି। ଏମାନେ ଏଇ କିଛି ଦିନ ହେବ ଲାଷ୍ଟ 1 ଇୟର୍ ଭିତରେ 4 କେସ୍ କରିଥିଲେ, ଏବଂ 4 କେସ୍ରେ ତାଙ୍କର ଇନଭଲ୍ଭମେଣ୍ଟ ଆସିଛି, ଏବଂ ତାଙ୍କୁ ଆମେ ଆରେଷ୍ଟ କରିଛୁ। ବର୍ତ୍ତମାନ କୋର୍ଟ ଚାଲାଣ କଲେ ଏମାନେ ଗ୍ୟାସ୍ ମାନେ ନେଇକିରି ବିଭିନ୍ନ ଜାଗାରେ ବାହାରେ ଯେମିତି ମାନେ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ଏକ୍ସଚେଞ୍ଜ କରି ଦେଉଥିଲେ, ଯେଉଁମାନେ ଏମ୍ଟି ଗ୍ୟାସ୍ ସିଲିଣ୍ଡର ଯେଉଁଟା ନେଇଥିଲେ ଭାରତ ଗ୍ୟାସ୍ର, ଏମାନେ ଇଣ୍ଡିଆନ୍କୁ ମଧ୍ୟ ଏମାନେ ଏକ୍ସଚେଞ୍ଜ କରିକି ଦେଉଥିଲେ। ସେଥିରେ ଜଣେ ଅଛନ୍ତି ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, ଯିଏକି ଇଣ୍ଡିଆନ୍ ଗ୍ୟାସ୍ରେ ଗୋଟେ ଗୋଦାମରେ ମ୍ୟାନେଜର ଭାବରେ କାମ କରୁଥିଲେ, ଯିଏକି ଏଇ ଗ୍ୟାସ୍ର ଇନଭଲ୍ଭ ମାନେ ତାର ଲେନ୍ଦେନ୍ ବିଷୟରେ ଯିଏକି ଜାଣୁଥିଲେ, ସେଇ ଯେଉଁ ଗ୍ୟାସ୍ ରିସିଭ୍ କରିକିରି ଏଇ କ୍ରାଇମ୍ଟାକୁ ଅର୍ଗାନାଇଜ୍ କରିକିରି ଏଟାକୁ କରାଉଥିଲେ। ବଲାଙ୍ଗୀର ଜିଲ୍ଲାରେ କରୁଥିଲେ କି ଅନ୍ୟ ଜିଲ୍ଲାମାନଙ୍କୁ? ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଭଲ୍ଭମେଣ୍ଟ 4 କେସ୍ରେ ତାଙ୍କର ଇନଭଲ୍ଭମେଣ୍ଟ ଆସିଛି। ବଲାଙ୍ଗୀର ଜିଲ୍ଲାର ମାନେ ପୁଇନ୍ତଳା ଥାନାର 2 ଆଉ ସଦର ଥାନା 2 କେସ୍ରେ ସେମାନେ ଇନଭଲ୍ଭମେଣ୍ଟ ଏଷ୍ଟାବ୍ଲିଶ୍ ହୋଇଛି, ସେମାନେ ଆରେଷ୍ଟ ହୋଇଛନ୍ତି। ଏମାନେ ଗୋଟେ ପ୍ରେମରାଜ ପ୍ରଧାନ ତାଙ୍କର ଘର ଅଛି ସାହାଜ ବାହାଲ, ଆଉ ସତ୍ୟ ହେଲେ ସତ୍ୟନାରାୟଣ ନାୟକ ତାଙ୍କର ବୁବାଲ, ଆଉ କ୍ଷମା ସାଗର ଯିଏ ଅଛନ୍ତି ଭୁଏ ତାଙ୍କର ଘର ହେଉଛି ଇନ୍ଦ୍ରାନଗର ଆଉ ବଲାଙ୍ଗୀର, ଆଉ ଟୁନୁ ନନ୍ଦଙ୍କର ତାଙ୍କର ଘର ହେଉଛି ରଣ୍ଡା ପୁଇନ୍ତଳା ବଲାଙ୍ଗୀର। ବର୍ତ୍ତମାନ ଯାହା ଅଛି ଗ୍ୟାସ୍ ମ୍ୟାନେଜରଙ୍କର ଇନଭଲ୍ଭମେଣ୍ଟ ଆସିଛି, ଆମେ ତାଙ୍କୁ ଆରେଷ୍ଟ କରିଛୁ, ଆଉ କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଗକୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆମେ ପଚରାଉଚରା କରିକି ତାଙ୍କୁ ଆରେଷ୍ଟ କରୁ। ସାର୍, ଗତ 6 ତଳେ ମଧ୍ୟ ସେହି ଜାଗାରୁ ହିଁ ଗ୍ୟାସ୍ ଚୋରି ହେଇଥିଲା, ତ ସେହି ଘଟଣାରେ ଏମାନଙ୍କର ଇନଭଲ୍ଭମେଣ୍ଟ ଅଛି। ଯେମିତିକି ଟିକେ ଆଗରୁ କହୁଥିଲି ମୁଁ 69 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର ଏକ୍ସଟ୍ରା ଜବତ କରାହେଇଛି, ସେଗୁଡ଼ାକ ସେ କେସ୍ରେ।